ଗୋଟେ ଝିଅର ନା ନିର୍ଦ୍ଦିଷ୍ଟ ଘର କେଉଁଠି ନଥାଏ। ଯେତେବେଳେ ସେ ବାହା ହେଇନଥାଏ ଘରେ ଥିବ ସେତେବେଳେ ସେଟାକୁ କୁହେ ଏଇଟା ଆମ ଘର। ଯେତେବେଳେ ବାହା ହେଇକି ଶାଶୁଘରକୁ ଆସେ ସେତେବେଳେ କହେ ଏଇଟା ମୋ ଘର। ଆଉ ଯେତେବେଳେ ଯଦି ଆମର କିଛି ଅସୁବିଧା ସୁବିଧା ସେମିତି ହୁଏ ଶାଶୁଘର ଲୋକ କହିବେ କିଛି ଭୁଲ ଭଟକା ହେଇଗଲେ ଶାଶୁଘରେ କହିବେ ତୋ ବାପ ଘରକୁ ଯା। ସେଇ ଘରଟା ହେଇଯାଏ ସେତେବେଳେ ବାପା ଘର। ଆଉ ଯେତେବେଳେ ଆମେ ବାପ ଘରେ ରହୁ ସେତେବେଳେ ଆମେ କହୁ ମୁଁ ଯିବି ମୋ ଶାଶୁ ଘରକୁ। ଏଇ ଘର ବାପାଙ୍କର ସେଇ ଘର ଶାଶୁଙ୍କର। ପ୍ରକୃତରେ ଗୋଟେ ଝିଅର ଘର କେଉଁଟା? ଝିଅ ନା ଏ ଘରେ ରହିପାରିବ ମାନେ ଏ ଘରକୁ ନା ମୋ ନିଜ ଘର ବୋଲି କହିପାରିବ ନା ସେ ଘରକୁ ନିଜ ଘର କହିପାରିବ। ଏଠି କିଛି ପ୍ରୋବ୍ଲେମ୍ ହେଲେ କହିବେ ବାପ ଘରକୁ ଯା। ଆଉ ବାପ ଘରେ ତୁମେ ରହିପାରୁନଥିବ କାହିଁକି ନା ଯେହେତୁ ବାପ ଘର ବାହା ହେଲା ପରେ ସେଇଟା ପର ହେଇଯାଏ। ଆଉ ସେଠି ଶାଶୁ ଘରକୁ ମାନେ ଆସିପାରୁନଥିବ କି ବାପ ଘରକୁ ବି ନିଜ ଘର ବୋଲି କହିପାରୁନଥିବ। ତ ଯଦି ମୋ କଥାଟିରେ ଆପଣମାନେ ଏକମତ ମୋତେ ନିହାତି ଭାବେ କମେଣ୍ଟରେ କରିକି ଜଣାଇବେ। ଆଉ ସାଙ୍ଗମାନେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓଟିକୁ ଆପଣମାନେ କେହି ବି ଲାଇକ୍ କରୁନାହାନ୍ତି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ସାଙ୍ଗମାନେ ଏଥିରେ ତ ଆପଣଙ୍କୁ କୌଣସି ମାନେ ପଇସା ପଡ଼ୁନି। ଯଦି ଆପଣ ବିନା ପଇସାରେ ଜଣକୁ କିଛି ସପୋର୍ଟ କରିପାରୁଛନ୍ତି ତାହେଲେ ତ ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ ନା। ତ ଆଶା କରିବି ଆପଣମାନେ ନିହାତି ଭାବରେ ମୋ ମାନେ କଥାରେ ଏକମତ ହେଇକି ମୋତେ ସପୋର୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି ନମସ୍କାର। ଜୟ ବଜରଙ୍ଗବଲି। ଆପଣମାନଙ୍କ ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ।